ଖସଡ଼ା ଖେଳିବା ପାଇଁ ଖସଡ଼ା ଦେଖନ୍ତୁ କି ଖସଡ଼ା ହଲେଇ ଦିଅନ୍ତୁ ଦେଖନ୍ତୁ ନଦୀ ଦେବେ ବର୍ତ୍ତମାନ। ହ୍ୟାଲୋ ହାଇ ନମସ୍କାର, ମୁଁ ଜ୍ଞାନ ରଞ୍ଜନ ଆଉ ମୁଁ ନଜିତ। ଆମେ ଆସିଛୁ ଆଜି ବୁଲିବାକୁ ଗୋଟେ ନ୍ୟୁ ଜାଗା। ଆଜି ଆମେ ବାଲୁଗାରେ ବୁଲୁ ବୁଲୁ ପହଞ୍ଚି ଯାଇଛୁ ଗୋଟେ ଏମିତି ଗୋଟେ ଜାଗାରେ ଦେଖିବାକୁ, ମାନେ ଗୋଟେ ତାଜମହଲ ଟାଇପ୍ର, ତାଜମହଲ ନୁହେଁ କି ମନ୍ଦିର ନାହିଁ, ବହୁତ ସୁନ୍ଦର ଦେଖାଯାଉଛି। ଆଜି ଆସନ୍ତୁ ଦେଖିବା ସେ ଜାଗାଟା କେମିତିକା, କେଉଁ ଜାଗାରେ ଅଛି। ଓ ଭାଇ, ଏବେ ଆମେ ବାହାରି ପଡ଼ିଛୁ ସେଇ ପ୍ଲେସ୍କୁ, ଯେଉଁ ପ୍ଲେସ୍ ବିଷୟରେ ଆମେ ଶୁଣିବାକୁ ପାଇଥିଲୁ। ଏବେ ଆପଣ ଦେଖିପାରୁଥିବେ ଏଇଟା ଚିଲିକା ସାଇଡ଼୍ରେ ରୋଡ଼ଟା ଯାଉଛି, ଆଗକୁ ଆଗକୁ ବହୁତ ଆଗକୁ ଅଛି। ଆଗକୁ ବି ଆମର କଲେଜ ଅଛି, ଯେଉଁ କଲେଜରେ ଆମେ ପାଠ ପଢ଼ିଥିଲୁ। ଓ ମାଇ ଗଡ଼୍, ଓ ଆଗରେ ଗୋଟେ ଆହାର କେନ୍ଦ୍ର ଲାଗୁଛି, ଯାହା ଲାଗୁଛି ଏଇଟା ଗୋଟେ ଆହାର କେନ୍ଦ୍ର ଅଛି। ସାଇଡ଼୍ରେ ଏବେ ଦେଖିପାରୁଥିବ ଭାଇ କି କ'ଣ କ୍ଲାଇମେଟ୍ ଭାଇ ମସ୍ତ ଲାଗୁଛି ଭାଇ। ଆଗକୁ ଦେଖିପାରୁଥିବେ ବାଲୁଆଁ କଲେଜ ମଧ୍ୟ, ଯେଉଁଠି ଆମେ ପାଠ ପଢ଼ିଥିଲୁ। ଏବେ ଆପଣ ଫାଇନାଲି ଦେଖିପାରୁଥିବେ ଏଇଟା ଯେଉଁ ଦେଖାଯାଉଛି, ଏଇଟା ବାଲୁଆଁ କଲେଜର ପଛପଟଟା। ଓ ଗାଇସ୍, ଦେଖିପାରୁଥିବେ ଆଖରେ ଗୋଟେ ମଶାଣି ପଡ଼ିଛି, ଯେଉଁଟାକି ପୁରୀରେ ସ୍ୱର୍ଗଦ୍ୱାର କୁହନ୍ତି, କିନ୍ତୁ ଗାଁରେ ମଶାଣି କୁହନ୍ତି। ଗାଇସ୍, ଏହି ମଶାଣି ନା ଗର୍ବ କରୁଥିବା ମଣିଷଟାକୁ ଦିନେ ତା ଔକାତ ଦେଖାଇ ଦିଏ। ଆଉ ମଣିଷ ତା'ର ଧନ ସମ୍ପତ୍ତି ଗର୍ବ ଅହଙ୍କାର ସବୁକିଛି ପଛରେ ପକାଇ ଦେଇକି ଦିନେ ଏଇଠିକି ଏକୁଟିଆ ଆସିଥାଏ। ଏବେ ଆମେ ସେଇ ପ୍ଲେସ୍ରେ ପହଞ୍ଚି ଯାଉ, ଯେଉଁଟା ମନ୍ଦିର ଭଳି ଦେଖାଯାଉଥିବା ଗୋଟେ ଆଶ୍ରମ। ଆସନ୍ତୁ ଦେଖିବା ସେ ଜାଗାର ଭିତର ସୌନ୍ଦର୍ଯ୍ୟ କେମିତି କ'ଣ ଅଛି। ଆସନ୍ତୁ ଦେଖିବା, ଚାଲନ୍ତୁ ଚାଲନ୍ତୁ ଦେଖିବା। ଦେଖିବାକୁ ତ ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା ଜାଗାଟା କେମିତି କ'ଣ ଅଛି। ଭଲ ତ ଲାଗୁଛି, ଦେଖିବା କେମିତି ଲାଗୁଛି ଭିତରକୁ ଗଲା ପରେ। ଆରେ ନଜିତ, ହଁ, ତାଲା ତ ବନ୍ଦ ଅଛି। ଓ ମାଇ ଗଡ୍, ତାଲା ତ ଆଜି ବନ୍ଦ ଅଛି। ଆମର ଆସିବା ବୃଥା। ଆମେ ଯାଉଛୁ ଆମ କଲେଜ ଆଡକୁ। ଫାଇନାଲି ଆମେ ବାଲୁଆଁ କଲେଜରେ ପହଞ୍ଚି ଗଲୁ। ତାହେଲେ ଦେଖନ୍ତୁ, ଏଇଟା ଆମର ବାଲୁଆଁ କଲେଜର ମେନ୍ ଗେଟ୍। ତ ଭାଇ ଆମେ ଆଇଲୁ, ପହଞ୍ଚି ଗଲୁ ଆମ ଜାଗା ଉପରେ ଖେଳିବା ପାଇଁ। ଫାଇନାଲି ଆମ ଜ୍ଞାନ ଭାଇ ଚାଲ ଦେଖନ୍ତି ଆଗେ ଆଗେ ଯାଉଛନ୍ତି, ଖାଲି ଦୌଡୁଛନ୍ତି ଖେଳିବା ପାଇଁ। ଦେଖିବା ଏଇ ଛୋଟବେଳ ଆମ ସ୍ମୃତିକୁ ଆମେ ମନେ ପକେଇକି ମଜାମସ୍ତି କରି। ଆପଣ ବି ଆସନ୍ତୁ, ଆସନ୍ତୁ ଆସନ୍ତୁ, ଆପଣ ବି ଆସନ୍ତୁ। ଖାଲି ଦୌଡୁଛନ୍ତି ଖେଳିବା ପାଇଁ, କାରଣ ପିଲାଦିନ ମନେ ପକଡ଼ି ଯାଇଛି ତାଙ୍କର। ଫାଇନାଲି ଭାଇ ଆମେ ପହଞ୍ଚି ଗଲୁ, ଆମର ପିଲାଦିନ କଥା ମନେ ପକାଇବୁ। ହେଲେ ଆମ ଜ୍ଞାନ ଭାଇର ପିଲାଦିନ କଥା ବହୁତ ମନେ ପଡୁଛି। ସେଇଆ ପାଇଁ ସେ ଦୌଡୁଥିଲେ ଆଗରେ, କାରଣ ବୟସ ସିନା ବଢି ଯାଇଛି, କିନ୍ତୁ ଆଜି ବି ମାନେ ଏଇ ଜାଗାରେ ପହଞ୍ଚିଲା ମାନେ ପିଲାବେଳ କଥା ମନେ ପଡିଯାଇଛି। ଆଜି ବି ଲାଗୁଛି ଯେ ଆମେ ବହୁତ ପିଲା। ଆସନ୍ତୁ ମନେ ପକେଇବା ପିଲାବେଳ କଥାକୁ ଖେଳିକି। ଆପଣ ବି ଭିଡ଼ିଓ ଦେଖେଇକି ଏମିତି ଏନ୍ଜୟ କରିଥାନ୍ତୁ, ମଜାମସ୍ତି କରିଥାନ୍ତୁ। ଆସନ୍ତୁ ଦେଖିବା, ଫଲୋ ମି। ଆପଣ ଜାଣିଥିବେ ଜ୍ଞାନ ଭାଇ ପିଲା କଥା ମନେ ପକେଇକି ପିଲାଦିନର ସ୍ମୃତି ସିଏ ଆପଣ ନେଇଛନ୍ତି। ମାନେ ଏବେ ଭାବୁଛନ୍ତି ତାଙ୍କେ ଏବେ 5 ବର୍ଷର ଛୁଆ ବିଲି, 5-10 ବର୍ଷର ଛୁଆ ବିଲି। ଭାଇ ସବୁ କିଛି ଭୁଲି ହବ, କିନ୍ତୁ ପିଲାବେଳ କେବେ ବି ଭୁଲି ହବନି ଭାଇ। ସେଇ ପିଲାବେଳ କେବେ ବି ଫେରି ଆସିବନି ଭାଇ। ସତ କଥା ଭାଇ, ପିଲାଦିନ ପିଲା ମଜା ଆଉ କେବେ ବି ନାହିଁ। ବଡ ହେଲେ ବି ସେଇ ମଜା ନାହିଁ ଭାଇ। ଏ ବି ସତ କଥା, ପିଲାଦିନ ଖେଳ ଆମର ସେତେବେଳେ ମଜା ଥିଲା। ଏବେ ଏକାର ପିଲା ବର୍ତ୍ତମାନ ଖାଲି ମୋବାଇଲରେ ଖେଳୁଛନ୍ତି, ଆଉ ମୋବାଇଲରେ ହିଁ ସବୁ କିଛି ହଉଛି। ମୋବାଇଲରେ ଭିଜିଡ଼ି, ମୋବାଇଲରେ ଖେଳ, ମୋବାଇଲରେ ସବୁ କିଛି ହଉଛି। ଆମର ସେଇ ଖେଳ କାହିଁ ଭାଇ ଭୁଲିଗଲେଣି ସବୁ। ଆମ ଖେଳ ଥିଲା, ତାଙ୍କ ଖେଳ ମୋବାଇଲ ଖେଳ। ଆମେ ତ ଆଜି ଆସିକି ପହଞ୍ଚି ଯାଇଛୁ ଖେଳିବା ପାଇଁ, ସେ ପିଲା ବେଳକୁ ମନେ ପକେଇବା ପାଇଁ। ଆପଣ ମାନେ କେବେ ଆସୁଛନ୍ତି? ଏଇଟା ସବୁଠୁ ବଡ କଥା ଭାଇ। ଖୁସି ଜୀବନର ଗୋଟେ ଥର ଆସେ, ଦୁଃଖ ତ ଭାଇ ସବୁବେଳେ ଆସେ। ଖୁସି ଗୋଟେ ଥର 5 ମିନିଟ୍ ପାଇଁ ବି ମନାନ୍ତୁ, ଆଉ ଖୁସିରେ ମନାନ୍ତୁ, ଆଉ ପୁରା ଖୁସିରେ ରୁହନ୍ତୁ ଭାଇ। ଆସ ଭାଇ ଆମେ ଖେଳିବା। ଏବେ ନଜିତ ବର୍ତ୍ତମାନ ଯାଉଛନ୍ତି ଖେଳିବାକୁ। ଆସନ୍ତୁ ଆପଣ ଖେଳିବେ ପରେ ଆମ ସହିତ। ନଜିତ ଷ୍ଟାର୍ଟ। ଗୋଟେ ଦିନରେ ଖେଳିକି ବଡି ବନେଇ ଦିଅନ୍ତୁ। ଭାଇ ଏଇଟା ପୁଚି ଖେଳ, ଭାଇ
ଏଇଟା ପୁଚି। ନଦୁଛି ଆପଣ ବର୍ତ୍ତମାନ ଏଇଠି ଟିକେ ହଲେଇ ଦିଅନ୍ତୁ ହଲେଇ ଦିଅନ୍ତୁ ଦେଖନ୍ତୁ ନଦୀ ଦେବେ ବର୍ତ୍ତମାନ କି ପାରୁନାହାନ୍ତି ଏ ହେ ତାଙ୍କ ଅଣ୍ଟା ଭାଙ୍ଗିଗଲା ଭାଇ ଅଣ୍ଟା ଭାଙ୍ଗି ଏବେ ଏବେ ଦେଖିବା ଭାଇ ଏଇଠି କଣ ଖେଳୁଛନ୍ତି। ଭାଇ ଆପଣ ତ ପିଲାବେଳ ଦିନରେ ସବୁବେଳେ ବୁଲିଥିବେ ଏଇଟା ଟିକେ ବୁଲନ୍ତୁ ଦେଖନ୍ତୁ ଗୋଲ ଗୋଲ ରାନୀ ଆଣ୍ଠୁ ଆଣ୍ଠୁ चलो फॉलो भाई आमे मन पकईदेलु आम पिलादिन कथा आपड़ के मन पकेबे आपण पिलादिन कथा आप कमेंट जनातु आमे भी आपन को इंतजार करूँ आप आम संगे चाहूँ पिलादिन कथा मन पकेबे आउ पिलादिन कथा जानापी आमको विजिट करूँ आम चिलियागुड़ रोचु सब ଆପଣ ଆସନ୍ତୁ ଆପଣଙ୍କ ପିଲାବେଳ କଥା ମନେ ପକାନ୍ତୁ ଏଇଠି ଆମ ଭଳିଆ ଖେଳନ୍ତୁ ମଜାମସ୍ତି କରନ୍ତୁ ଏବଂ पूरा खुशी रुहतु भाई बोबाल बोबाल भाई बोबाल फाइनाली भाई आम मजामस्ती सरीगला आम घर को जाऊँ आम से फाइनाल मजामस्ती थिला जी आपको देखा चाहूँ कह चाहूँ पिलादिन सुती कथा मन पकड़ा आम आम सुती कथा आपको मन पकईदेलु आपड़ के मन पकेबे आप सुती कथा आपको कमेंट जनातु आमको ଆଉ ପୁଣି ଥରେ ଏଇ ମଜା ଆପଣଙ୍କୁ ପୁଣି ଥରେ ଦେଖିବାକୁ ଚେଷ୍ଟା କରିବୁ ଏବେ ଆମେ ରହୁଛୁ ହ୍ୟାଲୋ ହାଏ ବାଏ। ନମସ୍କାର।